ସେ ସୌମ୍ୟା, ବୟସ ମାତ୍ର 19 ବର୍ଷ। ହେଲେ ତାଙ୍କ ସାହସିକତା କୌଣସି ବୟସ୍କ ସାପ ଧରାଳୀଙ୍କଠୁ କମ୍ ନୁହେଁ। ମୟୂରଭଞ୍ଜ ଜିଲ୍ଲା ବାରିପଦା କଲେଜରେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ସୌମ୍ୟା ଷଡ଼ଙ୍ଗୀ ମାତ୍ର କେଇ ସମୟ ଭିତରେ ଭୟଙ୍କର ବିଷଧର ସାପକୁ ଧରି ନିଜ ଅକ୍ତିଆରକୁ ଆଣିପାରନ୍ତି। ସେ ଆଉ ମନରେ ତିଳେ ମାତ୍ର ଭୟ ନଥାଏ। ବାପା ଯଜାତି କେଶରୀ ଷଡ଼ଙ୍ଗୀଙ୍କୁ ସାପ ଧରା କୌଶଳ ଜଣାଥିବା ଯୋଗୁଁ ସହରର ବିଭିନ୍ନ ସ୍ଥାନରୁ ସାପ ଧରିବା ପାଇଁ ଡାକର ଆସିଥାଏ। ଆଉ ସାପଗୁଡ଼ିକୁ ଧରି ବାପା ଯେତେବେଳେ ଘରକୁ ଫେରନ୍ତି, ଝିଅ ସୌମ୍ୟାଙ୍କ ମନରେ ଉତ୍ସାହ ବଢ଼େ। ସ୍କୁଲ ସମୟରୁ ବାପାଙ୍କ ସହ ଯାଇ ବିଷ ନଥିବା ସାପଗୁଡ଼ିକୁ ପ୍ରଥମେ ଧରିବା ଶିଖିଥିଲେ। ଏବେ ସେ ଚିତି, ଚନ୍ଦ୍ରପଡ଼ା, ତମ୍ପ, ଅଜଗର, ନାଗ ପରି ଅନେକ ବିଷଧର ସାପ ଧରିବାରେ ନିଖୁଣ। ସାପକୁ କୌଶଳର ସହ ଧରିବା ସହ ଲୋପ ପାଉଥିବା ସାପ ପ୍ରଜାତିଗୁଡ଼ିକୁ ରକ୍ଷା କରିବା ପାଇଁ ମଧ୍ୟ ଯୁବପିଢ଼ିଙ୍କୁ ଆହ୍ୱାନ କରନ୍ତି ସୌମ୍ୟା। ସୌମ୍ୟାଙ୍କ ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ତାଙ୍କର ସାଙ୍ଗସାଥୀ। ଛୋଟବେଳୁ ସବୁ ଜୀବଜନ୍ତୁଙ୍କ ପ୍ରତି ଦୟା ମନୋଭାବ ଥିଲା, ଆଉ ଯେତେବେଳେ ଦେଖୁଛି ବାବା ଏମିତି ସବୁ କାମ କରୁଛନ୍ତି ତ ମୁଁ ବି ଗଲି ତାଙ୍କ ସାଙ୍ଗରେ କରିବା ଲାଗି। ମାନେ ପ୍ରଥମ ପ୍ରଥମ ଟିକେ ଡର ଲାଗୁଥିଲା ଯେ କେଉଁ ସାପ କେମିତି କାମୁଡ଼ିବ, ଏତେ ତ ନଲେଜ୍ ଥିଲାନି। ତାପରେ ଇଣ୍ଟରେଷ୍ଟ ଦେଇଦେଇ ନଲେଜ୍ ବଢ଼ି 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 ଏବେ ହାଇଲି ପଏଜନସ୍ ଯେଉଁ ସାପ ଯେମିତିକି ଭାଇପର, କୋବ୍ରା, ସେସବୁକୁ ବି ଧରିକି ମୋର ଅଭ୍ୟାସ ହେଇଗଲାଣି। ଆମ ଜେନେରେସନ୍ର ଛୁଆମାନଙ୍କୁ ମୁଁ ଏତିକି ମେସେଜ୍ ଦେବା ଲାଗି ଚାହିଁବି ଯେ ଯଦି ସେମାନେ ଧରିବା ଲାଗି ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଧରନ୍ତୁ, ମନା ନାହିଁ, କିନ୍ତୁ ପ୍ରପର୍ ଟ୍ରେନିଂ ନେଇକି ଧରନ୍ତୁ। ଯଦି ବିନା ଟ୍ରେନିଂରେ ଧରିବେ ତାହେଲେ କାହାର କେତେବେଳେ କିସ ହେଇଯିବ କହି ହେଉନି, ତ ପ୍ରପର୍ ଟ୍ରେନିଂ ନିଅନ୍ତୁ ଆଉ ଜୀବ ଉଦ୍ଧାର କରନ୍ତୁ, ତାଙ୍କୁ ନୂଆ ନୂଆ ଜାଗାରେ ଛାଡ଼ନ୍ତୁ, ତାଙ୍କୁ ଜୀବଦାନ ଦିଅନ୍ତୁ। ସେ ତ ବହୁତ ଦିନ ହେଲା ସାପ ଧରୁଛି ପ୍ରାୟ 10 କ୍ଲାସ୍ ପାଖରୁ, ଆଉ ତା ମାନେ ଅଙ୍କଲଙ୍କ ସହିତ ଫାଷ୍ଟ ସେ ଯାଉଥିଲା ମାନେ ଦେଖିବା ପାଇଁ କେମିତି କିସ ଧରା ହେଉଛି କିସ ହେଉଛି, ଅଙ୍କଲଙ୍କ ପାଖରୁ ହିଁ ସେ ଶିଖିଛି। ଆମେ ଡରୁଥାଏ ସାପ ଧରିବା ପାଇଁ କି ଦେଖିବା ପାଇଁ, ହେଲେ ବି ସିଏ ସାହସ ଜୁଟେଇକି ହେଲେ ବି ସେ ସାପ ଧରାଧରି ପାଇଁ ମାନେ ଆଗକୁ ବଢ଼ିଛି ଆଉ ଏଇନା ବି ଧରୁଛି ଅବଶ୍ୟ। ସୌମ୍ୟାଙ୍କ ସାହସିକତା ସହ ସାପ ଧରା ଦେଖି ତାଙ୍କ ମା ଓ ବାପା ମଧ୍ୟ ବେଶ ଗର୍ବ ଅନୁଭବ କରନ୍ତି। ସୌମ୍ୟା ବାପା ମାଙ୍କ ଏକମାତ୍ର ସନ୍ତାନ ହୋଇଥିବାରୁ ଆଗକୁ ଲୋକଙ୍କ ସେବା କରିବା ସହ ପାଠ ପଢ଼ି ଜଣେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବୋଲି ତାଙ୍କ ମା ଶୁଭଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ମୁଁ ତ ପ୍ରାୟ ଧରିଲିଣି ବୋଧେ 15-17 ବର୍ଷ ଖଣ୍ଡେ ହବ ସାପ ଧରିଲିଣି। ଇଏ ଝିଅ ବି ଯେତେବେଳେ ଯେମିତି ତାର କ୍ଲାସ୍ ନଥାଏ, ଟ୍ୟୁସନ୍ ନଥାଏ, ମୋ ସାଙ୍ଗରେ ଯିବା ଆସିବା କରି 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 କହିଲା ବାବା ମୁଁ ବି ଧରିବି, ମୁଁ ବି ଧରିବି କହିଲାରୁ କହିଲି ଦେଖିବା ଯେଉଁ ଗୁଡ଼ା ନନ୍ଭେନମସ୍ ଅଛି ସେଇଗା ଧୀରେ ଧୀରେ ପ୍ରାକ୍ଟିସ୍ କର, କରୁ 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 ବର୍ତ୍ତମାନ ସିଏ ବୋଧେ ମୋଟାମୋଟି ସଫଳ ହେବାକୁ ଯାଉଛି। ଏବେ ଭେନମସ୍ ସାପ ଯେଉଁଗୁଡ଼ାକି ଆପଣଙ୍କର କୋବ୍ରା, ଗୋଖର ସାପ, ଚିତି ସାପ, ଏଇ ଯେଉଁ ଅଜଗର ସାପ, ଏମିତି ବହୁତ ପ୍ରକାର ସାପ ଧରିଲାଣି, ଧରୁଛି। ରଣା ଛାଡ଼ିଦେଲେ ଏମିତି କିଛି ନାହିଁ, ସେ ଯେଉଁଟା ନ ଧରିଛି, ଖାଲି ସାପ ନୁହଁ, ପ୍ରତ୍ୟେକ ଜୀବଜନ୍ତୁ କି କାହାର ଏମିତି କଲେଜ ବି ଆସୁଥିବ, ଯଦି କାହାର ଆକ୍ସିଡେଣ୍ଟ ହେଇଛି କିଛି ହେଇଛି ତାହେଲେ ଓହ୍ଲେଇ ପଡ଼ିକି ଆଗେ ସେ ଲୋକକୁ ଧରିକି ହସ୍ପିଟାଲ ପହଞ୍ଚେଇବ, ଟ୍ରିଟମେଣ୍ଟ କରି ଘରକୁ ଫୋନ୍ କରିବ ବାବା ମୁଁ ହସ୍ପିଟାଲରେ ଅଛି ଆସ। ତେଣୁ ଏ ଯେଉଁ ସାହାଯ୍ୟ କରିବା ମନୋବୃତ୍ତିଟା ତାର, ସେଥିପାଇଁ ମୋ ମାନେ ବହୁତ ଗର୍ବ ଲାଗେ ମୋତେ ଯେ ପର ଉପକାର ପାଇଁ ସେ ଜୀବନଟାକୁ ଉତ୍ସର୍ଗ କରିଦେଉଛି। ଆଶା ତ ବହୁତ ଅଛି ଯେ କିଛି ଗୋଟେ କରୁ, କିନ୍ତୁ ସିଏ ଚାହୁଁଛି IPS ହବ ବୋଲି, ତା ସହିତ ଜନସେବା, ପଶୁଜନ୍ତୁ ସେବା, ପଶୁମାନଙ୍କୁ ଉଦ୍ଧାର କରିକି ଜଙ୍ଗଲରେ ଛାଡ଼ିବା, ସମାଜସେବା ଆଉ। ଆଜିର ଦୁନିଆରେ ମହିଳା ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସବୁ କ୍ଷେତ୍ରରେ ପୁରୁଷ ସହ ସମକକ୍ଷ ହୋଇ ନାରୀ ଠିଆ ହୋଇ କାର୍ଯ୍ୟ କରିପାରୁଛି, ଯାହା ସୌମ୍ୟାଙ୍କ ସାପ ଧରାକୁ ଦେଖିଲେ ବେଶ ବାରି ହୋଇପଡ଼ୁଛି। ସୌମ୍ୟାଙ୍କ ସାହସିକତା ଓ ପରୋପକାରିତା ପାଇଁ ତାଙ୍କ ନିକଟକୁ ବିଭିନ୍ନ ସ୍ଥାନରୁ ପ୍ରଶଂସାର ସୁଅ ଛୁଟୁଛି। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।